ଆପଣ गोटे आंसर भूल कर देइछंदी तो आपन को हम चैनल तरफ रु मिलुची दुईटा कंडम। हेलो सर नमस्कार। हेलो। हेलो सर नमस्कार। हाँ बोलिए। सर हमें कॉल एंजॉय रु आपन को कॉल करथिलु। हेलो। हाँ सार आमे आपन को कॉल एंजॉय रु कॉल करथिलु तो एही कॉल रे आमे आपन को तीनोटी प्रश्न पचारिबु जदि आपण तीनोटी प्रश्नर उत्तर ठीक देई दउछंदी तो आपन को किछि उपहार मिलिबो ଆମ चैनल तरफ रु। ଆପଣଙ୍କ ଚ୍ୟାନେଲ ନାଁ କଣ? कॉल एंजॉय। कॉल एंजॉय। जी। तो सार आमे आपन को प्रश्न पचारि परिबु। କି ପ୍ରଶ୍ନ ପଚାରିବେ ଆପଣ? ଆପଣଙ୍କୁ ଆମେ ତିନୋଟି ପ୍ରଶ୍ନ ପଚାରିବୁ। ସାଧାରଣ ପ୍ରଶ୍ନ ତିନୋଟି ପ୍ରଶ୍ନ ଆପଣଙ୍କୁ ଆମେ ପଚାରିବୁ ତ ଆପଣ ୟାର ଯଦି ସଠିକ୍ ଉତ୍ତର ଦଉଛନ୍ତି ତ ଆମ ଚ୍ୟାନେଲ ତରଫରୁ ଆପଣଙ୍କୁ ମିଳିବ କିଛି ଗିଫ୍ଟ। ତ ଆମେ ଆପଣଙ୍କୁ ପ୍ରଶ୍ନ ପଚାରି ପାରିବୁ? ପଚାରନ୍ତୁ ଦେଖିଆ କି ପ୍ରଶ୍ନ ପଚାରୁଛନ୍ତି ଆପଣ? ଜି ଥ୍ୟାଙ୍କ ୟୁ ଧନ୍ୟବାଦ ସାର୍ ପ୍ରଶ୍ନ ପଚାରିବାକୁ କହିଥିବାରୁ। ସାର୍ ପ୍ରଥମ ପ୍ରଶ୍ନ ତ ସାର୍ ଆପଣ ଏହି ପ୍ରଶ୍ନକୁ ନେଗେଟିଭ ମାଇଣ୍ଡ ନେବେନି। ନାଇଁ ପଚାରୁ ନାହାନ୍ତି। ସାର୍ ଉପରକୁ ତଳକୁ କରୁଥିଲି ଅଜାଗାରେ ବଜେଇ ଦେଲି ରକତ ବାହାର କରିଦେଲି। ସେଟା ଜାଣିନ କି ବ୍ରଶ ବୋଲି? ଉପରକୁ ତଳକୁ କରୁଥିଲି ଅଜାଗାରେ ବଜେଇ ଦେଲି ରକତ ବାହାର କରେଇଦେଲି। ସେଇଟା ବା ତାର ଆନ୍ସର ହେଲା ବ୍ରଶ। ନା ସାର୍ ଆପଣ ୟାର ଆନ୍ସର ଆପଣ ଭୁଲ ଦେଇଛନ୍ତି। ଆ ୟାର ଆନ୍ସର ତଥାପି ଠିକ କୋଉଟା ଦେଖିଆ କହିଲେ? ସେଭିଂ ବ୍ଲେଡ। ଆପଣ ଉପରକୁ ତଳକୁ କରୁଥିଲେ ଅଜାଗାରେ ବଜେଇ ଦେଲେ ରକତ ବାହାର କରେଇଦେଲେ। ଜାଣିପାରିଲେ ସାର୍ ସଠିକ ଉତ୍ତରଟି କଣ? ଶୁଣ ସେଇ ଜିନିଷ ଟା ବି ହବ ବ୍ରଶ କଲଗେଟ ବି ବ୍ରଶ ବି ହବ ନା। ଆଜ୍ଞା ତଳ ଉପର କରିକି ଆମେ ଧର ତଳ ଉପର କରିକି ୟୁଜ କରୁଛେ। ଆଜ୍ଞା। ସେ ଯଦି ଅଜାଗାରେ ଲାଗିଗଲା ସେ ତ ପୁଣି ବ୍ଲଡ ବାହାରୁଛି ନା। ଆଜ୍ଞା ଶୁଣନ୍ତୁ ବ୍ରସ୍ ଟି ହଁ ତାର ସଠିକ ଉତ୍ତର ଯୋଉଟା କହିଲେ ଆପଣ ଠିକ ଅଛି ମୁଁ ମନା କରୁନି। ଆଜ୍ଞା ଆଜ୍ଞା ବ୍ରସ୍ ଏଟା ବି କହିଲେ ଚଳିବ ନା। ଆଜ୍ଞା ସାର୍। ଅବିକା ସାର୍ ଆମେ ଆପଣଙ୍କୁ ପଚାରିବୁ ସେକେଣ୍ଡ ପ୍ରଶ୍ନ। ତ ସାର୍ ଆପଣ ଖରାପ ମାଇଣ୍ଡ ନେବେନି ଏହି ପ୍ରଶ୍ନଟି ହଉଛି ଗାର୍ଲସ ମାନଙ୍କ ପାଇଁ। ତ ଆପଣ ବୟ ହିସାବରେ ଆପଣଙ୍କ ଗାର୍ଲସ ଉପରେ କେତେ ମାନେ ଡିଫରେନ୍ସ ଅଛି ତ ସେଥିପାଇଁ ଆମେ ଆପଣଙ୍କୁ ଏଇ ପ୍ରଶ୍ନଟି ପଚାରୁଛୁ। ଚାଲିଲା ଗଛର ଫଳ ହଲୁଛି ସେ ଫଳ ଦିଟା ହଲୁଛି। ସେଟା ଝିଅ ପିଲାଙ୍କ କାନ ଫୁଲ। ହେଲୋ ସାର୍। ହ୍ୟାଲୋ। ହଁ ସାର୍ ବୋଲିଏ। ସେଇ କାନ ଫୁଲ ପରା। ଠିକ ସାର୍ ଆପଣ ଏଇ ସେକେଣ୍ଡ ପ୍ରଶ୍ନର ଆନ୍ସର ଟା ସଠିକ ଦେଇଛନ୍ତି। ଥ୍ୟାଙ୍କ ୟୁ ସାର୍ ଅବିକା ଆମେ ଆପଣଙ୍କୁ ପଚାରିବୁ ନମ୍ବର ତୃତୀୟ ପ୍ରଶ୍ନ। ସାର୍ ପୁରଇଲି କଳା ବାହାର କରିଲି ନାଲିଆ। ଜାଣିନ କି ଗମାର ଶାଳରେ ଶାବଳ ତିଆରି ହଉଛି ବୋଲି। ଥ୍ୟାଙ୍କ ୟୁ ସାର୍ ଆପଣ ଦୁଇଟା ଆନ୍ସର ଠିକ ଦେଇଛନ୍ତି ଏବଂ ଆପଣ ଗୋଟିଏ ଆନ୍ସର ଭୁଲ କରିଦେଇଛନ୍ତି ତ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ମିଳୁଛି ଦୁଇଟା କଣ୍ଡମ। କିଏ ବେ ଫୋନ କରୁଛୁ କହୁନୁ। ହ୍ୟାଲୋ। ହ୍ୟାଲୋ। ହେଲେ ସାର୍ ଆପଣଙ୍କ ଆଡ୍ରେସ ଦେଇ ଦିଅନ୍ତୁ ଆମେ ଆପଣଙ୍କ ଆଡ୍ରେସ ରେ